ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଥ୍ୟା। ମୁଁ ସକାଳୁ ଖାଲି ଆଜି ନୁହେଁ, ବିଗତ 3 ଦିନ ଧରି ସବୁ ବନ୍ୟାଞ୍ଚଳ ଯେଉଁଗୁଡ଼ିକ ଆମର ପାଣିରେ ବୁଡ଼ିକି ରହିଛି ବୁଲିକି ଦେଖୁଛି। ବାଲିକୁଦା ବ୍ଲକ ଯାଇଥିଲି ଗତକାଲି, ରଘୁନାଥପୁର, ଗୁହାଳିପୁର, ତାରପୁର, ବର୍ତ୍ତି ସବୁ ବୁଲିକି ଦେଖିଛି ଏବଂ ବିଦ୍ୟାଳୟ ବି ଦେଖିଛି। ଆଜି ସେହିପରି ଯେହେତୁ ସାମନ୍ତରାୟପୁରର ସରପଞ୍ଚ ଏବଂ ତାଙ୍କର ଅନ୍ୟାନ୍ୟ ବହୁତ ଲୋକ ମୋତେ ଅନୁରୋଧ କରିଥିଲେ କି ସାର୍ ଆମର ଅଞ୍ଚଳ ଟିକିଏ ବୁଲି ଆସି ଦେଖନ୍ତୁ ବୋଲି, ତେଣୁ ମୁଁ ସାମନ୍ତରାୟପୁର, କୋଲର, ଆମ୍ବେରୀ ସବୁ ପଞ୍ଚାୟତ କଲି। ସେଠି ଆମ୍ବେରୀର ସରପଞ୍ଚ ଥିଲେ, କୋଲର ସରପଞ୍ଚ PS ମେମ୍ବର ଥିଲେ, ସାମନ୍ତରାୟପୁରର ମଧ୍ୟ ସରପଞ୍ଚ ଥିଲେ, ସେଠି ଅନେକ ଲୋକ ଥିଲେ। ତେଣୁ ସେପରି କିଛି ହେଇନି, ବରଂ ସେ ଲୋକ ଜଣଙ୍କ ପ୍ରଥମେ ମୋତେ ଦୁର୍ବ୍ୟବହାର ପ୍ରଥମେ କଲେ। ସେଠି ତାଙ୍କୁ ଶିରସ୍ତା, ମୁଁ ପ୍ରଥମେ ସାମନ୍ତରାୟପୁର ଗଲି, ସାମନ୍ତରାୟପୁରର ବିଦ୍ୟାଳୟ ଦେଖିଲି, ଉଚ୍ଚ ବିଦ୍ୟାଳୟ, ଏବଂ ସେଇଟା 5T ଅଧୀନରେ ଯିବ ବୋଲି ମଧ୍ୟ ମୁଁ ସେଠି ତାଙ୍କର ସବୁ ଶିକ୍ଷକ ଥିଲେ, ଅନ୍ୟମାନେ ଥିଲେ, ସରପଞ୍ଚ ଥିଲେ, BDO ଥିଲେ, ସମସ୍ତେ କହିଲେ ଯିବ ବୋଲି। ତାପରେ ଶିରସ୍ତା ଆସିଲି। ଶିରସ୍ତାର ଯେଉଁ ପାଣି ସମସ୍ୟା, ସେଇଟା ହେଉଛି କେନ୍ଦ୍ରାପଡ଼ା ଡିଭିଜନ ଅଣ୍ଡରରେ। ଗତଥର ମଧ୍ୟ ମୁଁ ସେଇଠିକି ଯାଇଥିଲି, ସେଥିରେ ସେଇଟା ଆମ ନା ଆମ ଜଗତସିଂହପୁର ସାଉଥରେ ଯାଉଛି, ନା ଆମର ଡ୍ରେନେଜ୍ ଡିଭିଜନରେ ଯାଉଛି। ତେଣୁ ମୁଁ ସେଠି ଆମର ଜଗତସିଂହପୁରର ସାଉଥର ଏଜୁଟିନର ସାଙ୍ଗରେ କଥା ହେଲା ବେଳେ ମୋତେ ବାରମ୍ବାର ଦୁର୍ବ୍ୟବହାର କଲେ, ଏବଂ ମୁଁ ସେଠି ତାଙ୍କୁ ଗାଁ ଲୋକ ସମସ୍ତେ ମନା କଲେ ଯେ ଜିଲ୍ଲାପାଳ କଥା ହେଉଛନ୍ତି, ଆପଣ କାହିଁ କରୁଛନ୍ତି। ତାପରେ ମୁଁ ତାଙ୍କୁ ବିରକ୍ତ ହେଲି ଯେ ମୁଁ ଯେତେବେଳେ ଗୋଟେ ଯେକୌଣସି ପ୍ରସଙ୍ଗକୁ ସମାଧାନ କରିବାକୁ ମୁଁ କେନ୍ଦ୍ରାପଡ଼ାର ଅଧିକାରୀ ସାଙ୍ଗରେ କଥା ହେବାକୁ ଚାହୁଁଛି, ଆପଣ ବାରମ୍ବାର କାହିଁ ବିରୋଧ କରୁଛନ୍ତି। ତାପରେ ସେ ସରକାରଙ୍କ ବିରୁଦ୍ଧରେ, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏମିତି କହିଲେ, ଏବଂ ଲୋକମାନେ ବିରକ୍ତ ହେଲା ପରେ ସେ ସେଠୁ ଗଲେ। କୌଣସି ପ୍ରକାର ନା ମୁଁ ତାଙ୍କ ନାଁ ଜାଣିଛି, ନା ସେ କିଏ ବି ମୁଁ ଜାଣିଛି, ନା ଯେଉଁ ପ୍ରକାର କଥା ହେଉଛି କୁହାଯାଉଛି, ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏହିଭଳି ଭାବରେ ଅପପ୍ରଚାର କରୁଛନ୍ତି। ମୋତେ ଲାଗୁଛି ସେୟା, କାରଣ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଭାବରେ ସେଇଟିକୁ ସେୟାର କରାଯାଉଛି ଏବଂ ଯେଉଁ ଲୋକମାନେ କରୁଛନ୍ତି ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ବ୍ୟକ୍ତିବିଶେଷ ପଛରେ ଅଛନ୍ତି ବୋଲି। କିନ୍ତୁ ଆପଣ ଯେକୌଣସି ଲୋକଙ୍କୁ ପଚାରିବେ ସେଠି, ସେମାନେ ସମସ୍ତେ ମୋର ବ୍ୟବହାର ଏବଂ ବ୍ୟକ୍ତିତ୍ୱ ବିଷୟରେ ଜାଣିଛନ୍ତି।